हेलो फ्रेंड्स, वेलकम टू नेक्स्ट टीचर। प्रीवियस क्लास हमें डिस्कसन करथिले जो जूनियर टीचर स्कीमेटिक रो फर्स्ट शिफ्ट रो क्वेश्चन सब आज हमें डिस्कसन करिबा तार सेकंड शिफ्ट फर्स्ट डे रो सेकंड शिफ्ट रो क्वेश्चन सब। चल देरी न करी एबे स्टार्ट करिबा। यदि किछि डाउट रहउछि तो निश्चय कमेंट रे जणाइबे। क्वेश्चन नंबर 1 से कहिछि कोन 512 आइडेंटिकल स्मॉल स्फीयर आर मेड आउट ऑफ ए बिग स्फीयर ऑफ डायमीटर 16 सेंटीमीटर। ଗୋଟେ ବଡ଼ ସ୍ପିୟର ଅଛି। ସ୍ପିୟର ମାନେ ଜାଣିଛ ଫୁଟବଲ ଯେମିତିକି ଆମ ପୃଥିବୀ ଗୋଟେ ସ୍ପିୟର, ତ ତାର ଡାଇମିଟର ହେଉଛି 16 ସେଣ୍ଟିମିଟର। ତା ମାନେ ତାର ରେଡିୟସ୍ ହେଲା କେତେ 8 ସେଣ୍ଟିମିଟର। ହ୍ୱାଟ୍ ଇଜ ଦ ସର୍ଫେସ୍ ଏରିଆ ଅଫ୍ ଇ ସ୍ମଲ୍ ସ୍ପିୟର। ଏ ଭିତରେ ଯୋଉ ସ୍ମଲ୍ କହିଲା କ'ଣ 512 ଆଇଡେଣ୍ଟିକାଲ ସ୍ମଲ୍ ସ୍ପିୟର। ଏ ଭିତରେ 512 ଆଇଡେଣ୍ଟିକାଲ ସ୍ମଲ୍ ସ୍ପିୟର ଅଛି। କେତେଟା 512ଟା। ସେ ସବୁର ତାର ଆୟତନ ମିଶାଇଲେ କ'ଣ ହବ? ଏଇ ବଡ଼ଟା ଯୋଉ ବଡ଼ ସ୍ପିୟର ଅଛି ତାର ଆୟତନ ସହିତ ସମାନ ହବ। ଫାର୍ଷ୍ଟ ଆମେ ଦେଖିବା ଯେ ଏହାର ଆୟତନ କେତେ। ତାପରେ ଏଇ 512ଟା ହରଣ କଲେ ଗୋଟେ ଗୋଟେ କରି ଆୟତନ ବାହାରିବ। ଏହାର ଆୟତନ ବାହାରି ସାରିଲା ପରେ ତାର ରେଡିୟସ୍ ବାହାର କରିବା, ତାପରେ ତାର ସର୍ଫେସ୍ ଏରିଆ ବାହାର କରିବା। ବୁଝିହେଲା? ତ ଫାର୍ଷ୍ଟ ବାହାର କରିବା କ'ଣ ନା ବଡ଼ ସ୍ପିୟର ଆୟତନ କେତେ। ଆୟତନ କେତେ ହେବ? ଆୟତନର ଫର୍ମୁଲା ହେଲା କ'ଣ ଆର୍ କ୍ୟୁବ୍। ଆର୍ କ୍ୟୁବ୍ ମାନେ ହେଲା କ'ଣ ଆର୍ କେତେ ତାର ରେଡିୟସ୍ 8। 8ର କ୍ୟୁବ୍ ମାନେ ହେଲା 864 ଆସିଲେ 512 cm କ୍ୟୁବ୍। ଏବେ କ'ଣ କରିବାର ଅଛି ନା ଯୋଉ ଛୋଟ ଥିଲା 512ଟା ଗୋଟିକର କେତେ ବାହାର କରିବା। ଗୋଟିକର କେତେ ହବ? एकटाର କେତେ ହବ? एकटाର ହବ ଆୟତନ 512 cm କ୍ୟୁବ୍ ଡିଭାଇଡେଡ୍ ହବ 512 ମାନେ ହେଇଗଲା କେତେ 1 cm କ୍ୟୁବ୍। ଗୋଟେର ଛୋଟର ଗୋଟେ ହେଲା 1 cm କ୍ୟୁବ୍। ଯଦି ଏହାର ଆୟତନ 1 cm କ୍ୟୁବ୍ ହେଲା ତେବେ ତାର ରେଡିୟସ୍ କେତେ ହେଇଥିବ? ଆୟତନ ମାନେ କ'ଣ ଆର୍ କ୍ୟୁବ୍। ଆର୍ କ୍ୟୁବ୍ ହେଲା 1 cm କ୍ୟୁବ୍। ଆର୍ ହବ କେତେ କ'ଣ 1 cm। ମାନେ ଯୋଉ ଛୋଟ ଅଛି ତାର ରେଡିୟସ୍ ହେଲା 1 cm। ତାର ସର୍ଫେସ୍ ଏରିଆ କେତେ ହବ? ସର୍ଫେସ୍ ଏରିଆର ଫର୍ମୁଲା ହେଲା ହେଲା 4 pi 4 into 5 into 1 square ମାନେ କେତେ 4। ଏରିଆ କହିଲେ ସବୁବେଳେ କ'ଣ cm ସ୍କୋୟାର। ଏ ଅପସନ୍ ଟିକେ ହେଲା ଏନ୍ସର୍ କେତେ ବାହାରିଲା ତାର ଏଡିଟିଂ ପ୍ରୋବ୍ଲେମ୍ ହେଇଛି। ଦେଖିବା କ'ଣ ଅଛି 4 pi ବର୍ଗ ସେମି ବା ସେମିର ସ୍କୋୟାର। ଭଲ ଆନ୍ସର୍ ଅପସନ୍ ନମ୍ବର 4। ଦେଖିବା ଆନ୍ସର୍ ବାହାରିଲା କେତେ 4 pi ସେମ୍ ସ୍କୋୟାର। ତାହେଲେ ଆମର ଠିକ୍ ଅଛି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କହିଛି 4 5 6 2 3 ଏଇଟା ଗୋଟେ ସଂଖ୍ୟାଟେ। ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା 9 ଦ୍ୱାରା ବିଭାଜ୍ୟ, ଯେଉଁଠାରେ ଏ ଏକ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା। ଏର ମୂଲ୍ୟ ଏଇ ଗୋଟେ କ'ଣ ଗୋଟେ ଏକ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା। ଏଇଟା ବିଶିଷ୍ଟ ଗୋଟେ 4 5 6 2 3। ଏଇଟା ଯଦି 9 ଦ୍ୱାରା ଯଦି ଡିଭିଜିବୁଲ୍ ହେଉଛି ତାପରେ କ'ଣ ସବୁ ଯାକ ମିଶିକି 9 ଦ୍ୱାରା ଡିଭାଇଡ୍ ହେବା କଥା। 9ର ଫର୍ମୁଲା କ'ଣ ନା ସପୋଜ୍ 1 2 3 ଅଛି 123 ଅଛି। ଡିଭାଇଡ୍ କେତେବେଳେ ହେବ? ଯେତେବେଳେ 1 + 2 + 3 3 2 6 1 7 7 ହେଲା। ଏଠି ଯଦି 9 ହେଇଥାନ୍ତା ଡିଭାଇଡ୍ ହେଇଥାନ୍ତା। 18 ହେଇଥିଲେ ଡିଭାଇଡ୍ ମାନେ 9ର ଟେବୁଲରେ ଯେଉଁ ସବୁ ସଂଖ୍ୟା ଆସୁଛି 9 କେ 9 9 2 18 9 3 27 36 ଏଇସବୁ ସଂଖ୍ୟା ବାହାରିବା ଦରକାର। 9 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ତ ଏଇଟା ଦେଖିବା 4 5 9 9 6 15 15 2 17 3 20 20 ହେଲା। ଆଉ କେତେ ମିଶିଲେ 9ରେ ଡିଭାଇଡ୍ ହେବ? 9ରେ କେତେ ଅଛି 27 ଅଛି। 18 ତ ପଳେଇ ଗଲାଣି 20 ତ 18 ତ ଆସିବନି ଆଉ 27 ଆସିବ। 27 କେତେଟା ହେବ 20 + 7 କଲେ ତାମାନେ ଏର ଭ୍ୟାଲୁ କେତେ ଆଉ 7 ହେବ। ବୁଝିହେଲା? ଅପସନ୍ 1 9। ଭୁଲ ଅଛି। ଏଇଟା ଅପସନ୍ କ'ଣ ଅପସନ୍ 7 ବାହାରିଲା ନା 4 5 9 9 6 15 2 17 3 20
727 ନହେଲେ ହବ ନାହିଁ। ଆନ୍ସର କ'ଣ? 7 ଅପସନ୍ 4 7। କ୍ୱେଶ୍ଚନ୍ ନମ୍ବର 3 ନିମ୍ନଲିଖିତ ଜ୍ୟାମିତିକ ଆକୃତିକ ମଧ୍ୟରୁ କେଉଁ ଆକୃତିର ପ୍ରତିସମ୍ୟ ରେଖାର ସଂଖ୍ୟା 0 ଅଟେ? ପ୍ରତିସମ୍ୟ ସିମେଟ୍ରି which of the following geometrical shapes has zero line of symmetry? କୋଉଟା ଲାଇନ୍ ଅଫ୍ ସିମେଟ୍ରି ନାହିଁ କହୁଛେ। ଲାଇନ୍ ଅଫ୍ ସିମେଟ୍ରି ମାନେ ସପୋଜ ଏଇଟା ହେଲା ଗୋଟେ ବର୍ଗ, ଲାଇନ୍ ଅଫ୍ ସିମେଟ୍ରି, ଲାଇନ୍ ଅଫ୍ ସିମେଟ୍ରି, ସିମେଟ୍ରି, ହେଭି ଲାଇନ୍ ଅଫ୍ ସିମେଟ୍ରି, ବୁଝିଲେ? କିନ୍ତୁ କାହାର ନାହିଁ, ଟ୍ରାପିଜିୟମ୍। ଟ୍ରାପିଜିୟମ୍ କଣ କୁହନ୍ତି? ଏଇଟା ହେଲା ଟ୍ରାପିଜିୟମ୍, ଯାହାର ପାରାଲାଲ ଥାଏ ଗୋଟେ ଯୋଡ଼ି, ଆଉ ଗୋଟେ ଅନପାରାଲାଲ ଥାଏ, ପାରାଲାଲ ନଥାଏ। ଏହା ହବ? ଦେଖିବା ଏଇଟା ହଉ ନାହିଁ। ଦେଖିବା ଆଉ କୋଉଟା ହଉ ନାହିଁ କି? ପେଣ୍ଟାଗନ ଗୋଟେ ଅଛି। ଏରା କ'ଣ ଲାଇନ୍ ଅଫ୍ ସିମେଟ୍ରି ଅଛି। ରମ୍ବସ୍, ରମ୍ବସ୍ର କ'ଣ ଏଇଟା ହେଇଯିବ କ'ଣ ଲାଇନ୍ ଅଫ୍ ସିମେଟ୍ରି। ସ୍କୋୟାର ଅଲରେଡି ତ ଆମେ କରିଥିଲେ ର ସ୍କୋୟାର, ଏଠି ହେଇପାରିବ। ତାହେଲେ ଆନ୍ସର କ'ଣ ହେଲା? 0। ଟ୍ରାପିଜିୟମର କ'ଣ 0 ଲାଇନ୍ ଅଫ୍ ସିମେଟ୍ରି। ନେକ୍ସଟ ନମ୍ବର ଟ୍ରାପିଜିୟମ। Question number 4. Find the value of this. କ'ଣ କରିବା? ଇକ୍ୱାଲ୍ ଟୁ ଫାର୍ଷ୍ଟ ହେଲା କ'ଣ ଫର୍ମୁଲା POT MS ମାନେ ବ୍ରାକେଟ୍ ଅଫ୍ ମାନେ ଅଫ୍ ହେଲା କି ର ହେଲା, ତାହେଲେ T ଡିଭିଜନ, M ମଲ୍ଟିପ୍ଲିକେସନ, ଏଡିସନ, ସବଷ୍ଟ୍ରାକ୍ସନ, ହରଣ, ସେଟା ବିଯୋଗ, ଯୋଗ, ଗୁଣନ, ହରଣ, ଅଫ୍ ବ୍ରାକେଟ୍ ହେଲା। ଷ୍ଟାର୍ଟ କରିବା। କ'ଣ କରିବ ନା ବ୍ରାକେଟ୍ କୋଉଠି ଅଛି? ଏଇଟା ଗୋଟେ ବ୍ରାକେଟ୍, ଆଉ ଏଠି ଗୋଟେ ଅଫ୍ ଅଛି। ଏଇଟା ବି ଗୋଟେ ଟାଇପ୍ର ବ୍ରାକେଟ୍ ହେଇଯିବ, କାହିଁକି ନା ଏଇଟା ଏଇ ଟାଇପ୍ର ହେଇଯିବ। ଫାର୍ଷ୍ଟ ହେଲା କ'ଣ 21 ମାଇନସ୍ 7 କେତେ? 21 7 ଗଲା 14, ହରଣ 2, এটা ଗୋଟେ ବ୍ରାକେଟ୍ ମାଇନସ୍ ପ୍ଲସ୍ 84 ମାଇନସ୍ 12 ହରଣ 3 ଇଣ୍ଟୁ এটা ଗୋଟେ, এইটা ফার্স্ট হবো, তারপরে এইটা 84 সହିତ মাইনাস হবো। তো 7 ହେଇଗଲା ପ୍ଲସ୍ 84 ମାଇନସ୍ ଏଇଟା ହେଲା ଫାର୍ଷ୍ଟ କ'ଣ ସବୁବେଳେ ଡିଭିଜନ ପ୍ଲସ୍ ମଲ୍ଟିପ୍ଲିକେସନ ପରେ। ଫାର୍ଷ୍ଟ ଡିଭିଜନ ମାନେ 4 ଇଣ୍ଟୁ 2, 4 ଇଣ୍ଟୁ 2, 7 ପ୍ଲସ୍ 84 ମାଇନସ୍ 8 ମଲ୍ଟିପ୍ଲିକେସନ ଫାର୍ଷ୍ଟ ହବ, ମାନେ ହେଲା 84 minus 8, 7 plus 76, 83। ଯିବା ଏବେ ଆମେ ନେକ୍ସଟ ନମ୍ବର। ଆନ୍ସର କେତେ ଭଲ? 83 ବାହାରିଛି। ନେକ୍ସଟ ନମ୍ବର 5। ନିମ୍ନ ଦେଇଥିବା ଧାରାକୁ ଆଧାର କରି ଅନୁସୂଚିତ ସଂଖ୍ୟାଟି ନିର୍ଣ୍ଣୟ କର। ସେ ଧାରା କ'ଣ ଦେଇଛି ନା 3 ଯୋଗ 7 ଇକ୍ୱାଲ୍ ଟୁ 70 କଲା, 4 ଯୋଗ 6 60, 2 ଯୋଗ 8 80। ତାପରେ ଏଇଟା କେତେ ହେବ? ଧାରାଟା କେମିତି ହେଉଛି? ଏଇଠି ହେଲା 3, ଏଠି 7, 3 7 ମିଶିଲେ 10, 10ରେ ଗୁଣ କଲା କେତେ ନା 7। এইটা ସେମିତି 4 ପ୍ଲସ୍ 6 10 ଇଣ୍ଟୁ 6 ସେକେଣ୍ଡ 7 6, এইটা ବି ସେମିତି 2 ପ୍ଲସ୍ 8 10 ଇଣ୍ଟୁ 8 80। ତ ଏମିତି କେମିତି ଫାର୍ଷ୍ଟ କ'ଣ ଯୋଗ ଇଣ୍ଟୁ ସେକେଣ୍ଡ ଟର୍ମ, ଯୋଗ କଲେ ହେଲା ହେଇଗଲା 10 ଇଣ୍ଟୁ ସେକେଣ୍ଡ ଟର୍ମ 9। ତ ଆନ୍ସର କେତେ ହେଇଯିବ? 90 ହେଇଯିବ। ଆନ୍ସର କେତେ ହେଲା? 90। आंसर है 90। The given histogram show the mark of satisfying class minus sum of cumulative frequency of class interval 20-30 and the cumulative frequency of class interval 40-50। ये जब प्लस कहै छै सम बार कर कहै छै फाइंड द सम, नॉर्मल प्लस करिबा
20 30 ର ଇଣ୍ଟରଭାଲ କେତେ ନା 11 11 ଆଉ 40 50 ର ହେଲା 70। ଏଇଟା ଆନ୍ସର ନା ଭୁଲ ଅଛି, ଆନ୍ସର କେତେ ହେଇଥିଲା 0.68। ନେକ୍ସଟ क्वेश्चन नंबर 10। If 15 boxes contain 1455 kg of apple, find the quantity of apple in 3 way। ବହୁତ ହେଇଛି 15ଟା ବକ୍ସରେ ଅଛି 1455, ଏକ ବକ୍ସରେ କେତେ ହେବ 1455 15, ତିନିଟାକୁ ଇଣ୍ଟୁ 3 3 के 3 पंजा 15 5 होला 5 दुगुणे 10 4 45 5 9 45 ହେଇଗଲା କେତେ ତିନିଟାକୁ 291 kg। ओके 291 kg। এটা ଥିଲା ଆଜିର ଡିସ୍କସନ୍। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରି ଜଣେଇବେ, କମେଣ୍ଟରେ ଜଣେଇବେ ମୋର କିଛି ଡାଉଟ୍ ଯଦି ରହିଯାଉଛି ନା କିଛି ସଜେସନ୍ ଦେବାର ଅଛି ଆଉ କେମିତି ଭଲ ହେଇପାରିବ, ଆଉ ନା କିଛି ଟପିକ୍ ଉପରେ ଯଦି ଡାଉଟ୍ ଥିବ ଟପିକ୍ର ନେମ୍ ଦେଲେ ମୁଁ ସେ ଉପରେ ନିଶ୍ଚୟ ଭିଡ଼ିଓ ନେଇ ଆସିବି। ଏମିତି ବହୁତ ସାରା ଆମେ ଆଗକୁ ଯେଟି ପାଇଁ ପ୍ରିପାରେସନ୍ ପାଇଁ ବହୁତ ସାରା ଭିଡ଼ିଓ ଆଣିବା, ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଧନ୍ୟବାଦ।